ପ୍ରଥମ ଦିନ ଶୈଳପୁତ୍ରୀ। ଶୈଳପୁତ୍ରୀ ମାନେ ଶୈଳ ବା ପର୍ବତଙ୍କ ପୁତ୍ରୀ, ମାନେ ଝିଅ, ହିମାଳୟ ପର୍ବତଙ୍କ ଝିଅ। ପର୍ବତଙ୍କ ପୁତ୍ରୀ ଯୋଗୁଁ ତାଙ୍କର ନାମ ହେଲା ପାର୍ବତୀ। ସେ ମାତା ସତୀଙ୍କର ପୁନର୍ଜନ୍ମ ଥିଲେ। ମାତା ସତୀ ରାଜା ଦକ୍ଷଙ୍କର ଝିଅ ଥିଲେ। ସେ ତାଙ୍କ ପିତା ରାଜା ଦକ୍ଷଙ୍କର ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ତେଣୁ ରାଜା ଦକ୍ଷ ଶିବଙ୍କୁ ପସନ୍ଦ କରୁନଥିଲେ। ଥରେ ରାଜା ଦକ୍ଷ ବ୍ରହ୍ମ ଯଜ୍ଞର ଆୟୋଜନ କରିଥିଲେ, କିନ୍ତୁ ସେ ତାଙ୍କ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିନଥିଲେ। ତଥାପି ସତୀ ସେହି ଯଜ୍ଞକୁ ଆସିଥିଲେ। ସେଠାରେ ରାଜା ଦକ୍ଷ ଶିବଙ୍କୁ ଅସମ୍ମାନ କରିବାରୁ ମାତା ସତୀ ରାଗି କରି ନିଜ କ୍ରୋଧର ଅଗ୍ନିରେ ଜଳି ଯାଇଥିଲେ। ମାତା ସତୀ ରାଜା ହିମାଳୟଙ୍କ ଘରେ ପୁନର୍ଜନ୍ମ ନେଲେ। ତାଙ୍କର ନାମ ହେଲା ପାର୍ବତୀ।